মুখ্যমন্ত্রী ভাবে শপথ নেবা পরে প্রথম থর পাই দিল্লী গস্ত করছন্তি মোহন চরণ মাঝি। তাঙ্ক সহ দুই উপমুখ্যমন্ত্রী কনক বর্ধন সিংদেও প্রভাতি পৈডা মধ্য দিল্লীরে পৌঁছিছন্তি। রাষ্ট্রপতি, উপরাষ্ট্রপতি, প্রধানমন্ত্রীঙ্କ ସହିତ কেন্দ্র ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିବେ। ଗତକାଲି ରାତିରେ ଓଡ଼ିଶା ଭବନ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁ ସତ୍ତା ପରିବର୍ତ୍ତନ ହୋଇଛି, ନୂଆ ସରକାର ଆସିଛି, ସାଧାରଣ ଲୋକଙ୍କର ସରକାର ଆସିଛି ଏବଂ ଦାୟିତ୍ୱ ନେଲା ପରେ ପ୍ରଥମ ଥର କରି ଏ ଦିଲ୍ଲୀ ଗସ୍ତ ଆଜି ଅଛି। ଏ ଗସ୍ତରେ ସାଧାରଣତଃ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶପଥ ପାଠ ଉତ୍ସବରେ ମଧ୍ୟ ନିମନ୍ତ୍ରଣ କରିଥିଲେ ଦିଲ୍ଲୀକୁ ଆସିବା ପାଇଁ, ଆଉ ସେଥିପାଇଁ ଆଜି ଆମେ ଆମର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଦିଲ୍ଲୀ ଗସ୍ତ ହୋଇଛି। ତିନି ଦିନ ଧରିକି ଆମେ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସାକ୍ଷାତ ଅଛି। ଏ ସାକ୍ଷାତ ପ୍ରଥମ ଥର ଯେହେତୁ ଅଛି, ସୌଜନ୍ୟମୂଳକ ସାକ୍ଷାତ ବି ଅଛି ଏବଂ ଓଡ଼ିଶାରେ ଆଗାମୀ କିଛି ଦିନ ପରେ ମଧ୍ୟ ବିଧାନସଭା ବସିବ ଏବଂ ବଜେଟ୍ ବି ଆସିବ ଏବଂ ବିଶେଷ କରିକି ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କଠାରୁ ଅଧିକ ସାହାଯ୍ୟ ସହଯୋଗ ଓଡ଼ିଶା ପାଇଁ ମିଳିବ, ଯେହେତୁ ଇଏ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର କରି ଆମ ଓଡ଼ିଶାରେ ଆସିଛି, ଆଉ ସେହି ଅବସରରେ କିଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ମିଳିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ମିଶନ ଅଛି ତାହା ସଫଳ ହୋଇପାରିବ, ସେଥିପାଇଁ ଇଏ ଗସ୍ତ ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।